ଗର୍ବିତ ମୁଁ ପ୍ରବାସ ମୋତେ ଫୋନ୍ କରିଥିବାରୁ ତା ଘଟି ଯାଇଥିଲି ଯେଉଁ ଭିଡ଼ିଓଟା କରୁଥିଲେ ଦେଖି ଦେଇଥିଲା ମୋତେ ବ୍ୟାକ୍ଗ୍ରାଉଣ୍ଡ ମ୍ୟୁଜିକ୍ ତା ଜନ୍ମଦିନ ରାଜୀ ନ ଜାଣିଛୁ ତୁ ରାଜୀ ନ ଜନ୍ମଦିନ ମୁଁ କାହା କୁଆଡ଼େ କରିବି ମିର୍ଚି ଭାବିଲ ନା ଭାଇ ଆପଣ ମାନେ କେମିତି ଅଛନ୍ତି ସମସ୍ତେ ମାଉସୀ ମୋ ସାଙ୍ଗ ନମସ୍ତେ ମୁଁ ତାପସ ନେଇଛି ଆପଣଙ୍କ ପାଇଁ ଆଉ ଗୋଟେ ସୁନ୍ଦରିଆ ମଜା ଲାଗିଲା ନୂଆ ବ୍ଲଗ୍ ତ ଆଜି ମୋ ସାଙ୍ଗର ଗୋପୀର ଜନ୍ମଦିନ ତ ସେ ଜନ୍ମଦିନ ସେ କ'ଣ କରୁଛି ନା ସବୁ ଆମ ସାଙ୍ଗମାନଙ୍କ ସହିତ ବି ଅଲଗା ଗୋଟେ ଜାଗାରେ ଆମର ଅନାଥାଶ୍ରମ ପିଲାମାନେ ସବୁ ଅଛନ୍ତି ସେଇଠି ସେମାନେ ସେ ଭୋଜି କରି ଖାଇବାକୁ ଦେଉଛି ତ ବଢ଼ିଆ ବହୁତ ଭଲ ଚିନ୍ତାଧାରା ତ ଏଇ ଚିନ୍ତାଧାରାଟା ରଖିବା କଥା ଯେଉଁଠି ଯେଉଁଠି ସମସ୍ତଙ୍କୁ ହେଲ୍ପ କରିବା କଥା ତ ଆଜି ଆମେ ସବୁ ସାଙ୍ଗମାନେ ବାହାରୁଛୁ ସେଇଠି ଯିବୁ ବୋଲି ତ ମୁଁ ଏବେ ତା ଘଟି ପଳେଇ ଯାଇଛି ଆଉ ଭୋଜିରେ କ'ଣ ସବୁ ହେଉଛି ଦେଖିବି ଆପଣଙ୍କୁ ବ୍ଲଗ୍ଟା ଶେଷ ଯାଏ ଦେଖନ୍ତୁ କେମିତି ଲାଗେ ବ୍ଲଗ୍ଟା ବି କହିବା ଯେଉଁମାନେ ଚ୍ୟାନେଲ୍ ନୂଆ ଆସିଛନ୍ତି ସେମାନେ ତଳ ଥିବା ବେଲ୍ ଆଇକନ୍ ଚିପି ଦିଅନ୍ତୁ ସବସ୍କ୍ରାଇବ୍ କରିଦିଅନ୍ତୁ ବଢ଼ିଆ ବଢ଼ିଆ ନୂଆ ନୂଆ ଭିଡ଼ିଓ ଆପଣ ପାଇପାରିବେ ତ ଡେରି ନକରି ସମସ୍ତେ ଆଉ କମେଣ୍ଟ ହାପି ବାର୍ଥଡେ ବି ୱିଶ୍ କରିଦେବେ ତ ଯିବା ଆମେ ତ ସେ ଜାଗାକୁ କ'ଣ କ'ଣ ସେ କହୁଛି ଚାଲ ଯିବା ଚାଲନ୍ତୁ ଗୋପୀଙ୍କ ଜନ୍ମଦିନ ନେପାଳୀ ଜନ୍ମଦିନ ନା ହସି ଖୁସି ମହାନ କାମ କରୁଛନ୍ତି ଭାଇ କ'ଣ କରୁଛ ଆମେ ଜିମ୍ ଯାଉଛନ୍ତି ଇଏ ଆମ ଏବେ ନୂଆ ନୂଆ ଜିମ୍ ଯାଇଛନ୍ତି ବୋଲି
प्रॉपर डाइट मेंटेन करछन दिए भाई हमर पेट्रोल अछि अभी छोट छाई अच्छे ना हे जो आराम से जो से लो से रोसे खाली खाली बिली बिली होता है खाली ठंडा वाला नीचे आई जी भाई ठंडा से ठंडा खाली ठंडा पी ले को भल लगियो ना ठंडा ठंडा ने खाली ठंडा को भल लगियो ठंडा पानी ना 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 सालार टीम तरफ रु बंटा होइ छला हां चालू डाल लाज जानो ऑटो दे डाल लाइकिंग सेट डाल दे दे दिरण ये डाल दे दिरण एडे पड़े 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 दे इन धरी पड़े बस्ता नहीं सो गोटे दे दिए मिर्ची भाविल खाया पिया बुला बुली पढ़ा पढ़ी सब ये जो मैंने चाहिए से मैं आसिक खाया दे पारे मैंने दान करें जा पैंट सर्ट यार दान करेंगे ये आसपारे ये आम भी एस एस नगर रॉयल कॉलेज साइड रे अच्छी जिनसा बहुत भल जिनसा मो सांग भल कर मानवा पड़ो फास्ट टाइम गोटे भल जिन कर लाइफ तो देख लम सब हो तो पिला मैंने बहुत खुशी जी आगे देख आम खाइर अच्छी खाई सारिक आपँ कह समस्ते एमती हेल्पफुल नेचर रुहत लोक आगे बढ़ी पारे नेपाली
ଠିକ୍ ଅଛି ଏଥର ସବୁ ବର୍ଷ ଏଇ ଟାଇପ୍ର ଯାହା ଆପଣଙ୍କର ଇଚ୍ଛା ଯଦି କହିବେ କାହିଁକି ଯାହା ଦରକାର ଯାହା ଅସୁବିଧା ଖାଇବା ଏଇ ଟାଇପ୍ର ଦେବି ଆଉ ଭାଇ ରହୁଛନ୍ତି ଆମର ଏଇ କଲୋନୀରେ ତାଙ୍କ ଭିତରକୁ ବାହାରିଲା ତାଙ୍କ ପାଇଁ ଗୋଟେ କରତାଳି ଦିଅ ଦିରଣ ଭାଇ ଆମର କେତେ କାମ କଲେଣି ଧନ୍ୟବାଦ ଧନ୍ୟବାଦ ପୋଟଳ ଆମେ ବେଶୀ ଖାଉ ନା ସୁବ୍ରତ ଲାଗିବ କାଶ୍ମୀର କିଛି କାହିଁକି ରେ ଉଦିନ ବସୁଳ ଲେମ୍ବୁ ଲୁଣ ଲଙ୍କା ଗୋପିଆଙ୍କ ଭୋଜି ଖାଇଲୁ ବଢିଆ ହେଇଥିଲା ଭାତଟା ଡାଲିଟାଏ ପୋଟଳ ମିକ୍ସ ତରକାରୀ କ୍ଷୀରି ଆଉ ଗୋଟେ କାମ୍ପା ଆଣିଥିଲେ ଆମେ ପିଇଲୁ ବଢ଼ିଆ ହେଇଥିଲା ଭୋଜି ଗୋପିଆଙ୍କର ଏଇ ଦୟନତା ଅବ୍ୟସ୍ତା ଦେଖିକି ଦୟନତା ନା ସେଟା କ'ଣ କହନ୍ତି ତାଙ୍କର ସ୍ୱଭାବ ଚେଞ୍ଜ ହେଇଯାଇଛି ଏବେ ଲୋକଙ୍କୁ ଖାଇବା ବାଣ୍ଟୁଛନ୍ତି ନେଚର ଏବେ ସେ ଆମର ଭଲ ଆଡ଼ୁ ପଳାଇଛନ୍ତି ସେଥିପାଇଁ ଅଶେଷ ଧନ୍ୟବାଦ ପୁଣ୍ୟ କମେଇବା ପାଇଁ ଯାଇଥିଲେ ଖାଇବାକୁ ଯେଉଁଠି ଦେଲୁ ଆମେ ସେମାନେ ଯେଉଁମାନେ ଚାହିଁବେ ସେମାନେ ଦେଇପାରିବେ ତ ମୁଁ ତାଙ୍କ ଲୋକେସନ୍ଟା ଡେସ୍କ୍ରିପ୍ସନ୍ରେ ଦେଇଦେବି ସେଇଟା ଆପଣ କଣ୍ଟାକ୍ଟ କରି ଯାଇପାରିବେ ଯିଏ ଯାହା ସ୍ୱଚ୍ଛାରେ ଯାହା ବି ଦେଇପାରିବେ ସେମାନଙ୍କୁ କହିଲି କିଛି କହିବାକୁ ସେମାନେ କହିଲେ ନାହିଁ ଆମେ ଭାଇ ଆମେ କାହାକୁ ଆମେ କିଛି କହୁନା ଯିଏ ଯାହା ଇଚ୍ଛାରେ ସେ ଆଣିକି ଦେଉଛନ୍ତି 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 ନହେଲେ ଆମେ କାହାକୁ ମାର୍କେଟିଂ କିଛି କରୁନୁ ଆମେ ସେଇଠି ବହୁତ ପିଲା ବହୁତ ସଂସ୍କାରୀ ବହୁତ ଭଲ ପିଲା ତ ଦେଖିଥିବ ବ୍ଲଗ୍ ଦେଖିଥିବ ଶେଷ ଯାଏଁ ଧନ୍ୟବାଦ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ କମେଣ୍ଟରେ ରହିଲି ଜୟ ଜଗନ୍ନାଥ।